ରାତି ପାଖାପାଖି 10ଟା ହେବ। ଜଗନ ବଜାରରୁ ଘରକୁ ଫେରୁଥାଏ। ଜଗନ ତା ଘର ଆଗରେ ପହଞ୍ଚି ଦେଖିଲା ଯେ ତାର ଘର ଆଗରେ ଗୋଟେ ପୁରୁଣା କାଠବାକ୍ସ ଥୁଆ ହେଇଛି। ଏ ବାକ୍ସ ଏଠାକୁ କେଉଁଠୁ ଆସିଲା? ବୋଧେ ମୋ ପାଇଁ କିଏ ଉପହାର ଦେଇଛି। ଏହା ଭାବି ସେ ବାକ୍ସଟା ଉଠାଇ ଘରକୁ ନେଇଗଲା। ବାକ୍ସକୁ ଟେବୁଲ ଉପରେ ରଖି ସେ ଶୋଇବାକୁ ଗଲା। ସେ ଶୋଇବା ସମୟରେ ଶୁଣିଲା ଯେ ବାକ୍ସ ଭିତରୁ ଶବ୍ଦ ଆସିଲା। ମତେ ଏ ବାକ୍ସରୁ ବାହାର କର। ଏହା ଶୁଣି ଜଗନ ଡରିଗଲା ଓ ପଚାରିଲା, କିଏ? କିଏ ତୁମେ? ପୁଣି ଥରେ ଶବ୍ଦ ଆସିଲା, ମୋତେ ବାହାର କର, ନହେଲେ ଆଜି ରାତିରେ ତୋ ଜୀବନ ନେବି। ସାଙ୍ଗମାନେ ଏହିପରି ମଜେଦାର ଓ ହରର ବା ଭୂତ ଗପ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡିଓକୁ ଲାଇକ୍ କରନ୍ତୁ। ତମେମାନେ ଭିଡିଓ ଦେଖୁଛ ହେଲେ ସବସ୍କ୍ରାଇବ୍ କରୁନାହଁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ।